ବର୍ଷା ଦିନରେ ଆପଣମାନେ ବାଡ଼ି ଗୁଡ଼ା ଅନାବନା ଘାସ ସଫା କରନ୍ତୁ। ମଶା ଦାଉରୁ ଟିକେ ରକ୍ଷା ପାଇବେ। ଘରର ବାଡ଼ିର ଯାହା ବି ଅନାବନା ଗଛ ଅଛି ତାକୁ ପରିଷ୍କାର ପରିଚ୍ଛନ୍ନ କାଟି କୁଟିକି ସାଇଜ୍ କରନ୍ତୁ। ବର୍ଷା ଦିନରେ ଗଛର ଟିକେ ଦାୟିତ୍ୱ ନିଅନ୍ତୁ। ବର୍ଷା ଦିନରେ ଗଛ ଦାୟିତ୍ୱ ନେଇ ଗୋଟେ ଗଛ ଲଗେଇ ଗୋଟେ जने भी देखुना केही देखु ही ना।